ଆଜି ହେଉଛି କ'ଣ ଆପଣମାନେ ଜାଣିଛନ୍ତି? ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ଏହି ସାବିତ୍ରୀ ଅମାବାସ୍ୟାରେ ଆପଣମାନେ ଜାଣିଥିବେ ଯେ କି ସତ୍ୟଭାମା ତା ସ୍ୱାମୀକି ବଞ୍ଚେଇଥିଲା ଏଇ ସାବିତ୍ରୀ ବ୍ରତ କରିକି। ଯେ କି ସେ ସତ୍ୟ ଯୁଗରେ ସେ ସତୀ ଥିଲା, ଯେ କି ସେ ସତୀ ଯୁଗରେ ସତୀ ଥିଲା ବୋଲି ଯେ କି ଭଗବାନ ପାଖରୁ ତା ସ୍ୱାମୀକି ସେ ବଞ୍ଚେଇଥିଲା। ଆଉ ନିଜେ ଖୁଦ ଆସିକି ଯୋଉ ଧର୍ମରାଜ ଯମରାଜ ତା ପାଖରେ ଆସିକି ସରେଣ୍ଡର କରିଥିଲେ, ତା ସ୍ୱାମୀକି ଫେରେଇ ଦେଇ ଯାଇଥିଲେ। ଏ ଯୁଗରେ ଯୋଉ ସତୀମାନେ ସାବିତ୍ରୀ ଅମାବାସ୍ୟା କରୁଛନ୍ତି, ତାଙ୍କ ନିଜ ଘରେ ଶାଶୁ ଶ୍ୱଶୁର ସ୍ୱାମୀକି ସମ୍ମାନ ଦଉନାହାନ୍ତି। ସିଏ କ'ଣ ସାବିତ୍ରୀ ଅମାବାସ୍ୟା କରିବେ? ସିଏ କ'ଣ ତା ସ୍ୱାମୀର ଆୟୁଷ ବଢେଇବେ? ଆହୁରି ଘଟେଇବେ। ଯେ କି ଏବେ ଯୋଉ ସାବିତ୍ରୀ ଅମାବାସ୍ୟା କରୁଛନ୍ତି, କେବଳ ଲୋକ ଦେଖାଣିଆ, ମୁଁ ସାବିତ୍ରୀ ଅମାବାସ୍ୟା କରୁଛି। ଯୋଉ ଗୋଟେ କଥାର ଅଛି ଯେ କି ସାବିତ୍ରୀ କରୁଛି ସାବିତ୍ରୀ ଅମାବାସ୍ୟା, ସେଇଭଳି କେବଳ ଖାଇବା ଆଉ ଲୋକ ଦେଖାଣିଆ ପାଇଁ ଇଏ ସାବିତ୍ରୀ ଅମାବାସ୍ୟା କରୁଛନ୍ତି କଳି ଯୁଗର କେବଳ ସ୍ତ୍ରୀ ଲୋକମାନେ।